ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ଆମେ 16 ଡିରେକ୍ସନ୍ ବା 16 ଦିଶାର କଥା ଆଲୋଚନା କରୁଥିଲେ, ତ ମୋର ବିଗତ କଣ୍ଟେଣ୍ଟଟି ଥିଲା ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଇଏସି ଯାହାକୁ ବୋଲି ଆମେ କହିଥାଉ, ଚର୍ନିଂ ଜୋନ୍ର କଥା। ତାର ପରବର୍ତ୍ତୀ ଡିରେକ୍ସନ୍ ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ, ଆଗ୍ନେୟ କୋଣ ଯାହାକୁ ଓଡ଼ିଆରେ ଆମେ କହିଥାଉ ବା ଅଗ୍ନିକୋଣ ବୋଲି କହିଥାଉ। ତ ଅଗ୍ନିକୋଣର ଯେଉଁ ପରିସୀମା ରହିଛି, ତାହା ଆପଣଙ୍କର ପୂର୍ବ ଆଉ ଦକ୍ଷିଣ ଦୁଇଟି ଯାକ ଯେଉଁ ଦିଗ ରହିଛି ଆମର, ପୂର୍ବ ଦିଗ ଆଉ ଦକ୍ଷିଣ ଦିଗ, ସେ ଦିଗର ଠିକ୍ ମଝିଆ ମଝି। ତାକୁ ଯଦି ଆମେ ଭାଗ କରିବା, ଦୁଇଟି ଯାକର ଦିଗକୁ ଯଦି ଆମେ ଭାଗ କରୁଛନ୍ତି, ସେ ଭାଗ ଦ୍ୱାରା ଯେଉଁ ମଝିରେ ଯେଉଁ ସ୍ଥାନଟି ମିଳିଥାଏ ଆମକୁ, ସେଇ ଜାଗାଟି ହେଉଛି ଆପଣଙ୍କର ଅଗ୍ନିକୋଣ ବା ଆଗ୍ନେୟ କୋଣ ବା ସାଉଥ୍ ଇଷ୍ଟ ଡିରେକ୍ସନ୍। ତ ତାର ଯଦି ଡିଗ୍ରୀ ହିସାବରେ ଆମେ ଦେଖିବା, ତେବେ ସେଇଟା 135 ଡିଗ୍ରୀରେ ହିଁ ଆସିଥାଏ, କାହିଁକିନା ପୂର୍ବ ଦିଗରୁ ଦକ୍ଷିଣ ଦିଗ ହେଉଛି ତାର ପରିସୀମା ହେଉଛି 90 ଡିଗ୍ରୀ। 90 ଡିଗ୍ରୀକୁ ଯଦି ଆମେ ଅଧା କରୁଛନ୍ତି, ତାହେଲେ ତାହା 45 ଡିଗ୍ରୀ ଆସିବ। ତ 90 ଯୁକ୍ତ 45, 135 ଡିଗ୍ରୀ। ତ ଆମର ସାଉଥ୍ ଇଷ୍ଟ ଡିରେକ୍ସନ୍ ଯେଉଁ ଅଗ୍ନିକୋଣ, ତାର ଯେଉଁ ଏକ୍ଜାକ୍ଟ ପଏଣ୍ଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, ତାହେଲେ ତାହା 135 ଡିଗ୍ରୀରେ ଆସିଥାଏ। କିନ୍ତୁ ଯଦି ଆପଣ ଟୋଟାଲ୍ ଜୋନ୍ କଥା ଚିନ୍ତା କରିବା, ଆମେ ଯଦି ସାଉଥ୍ ଇଷ୍ଟ, ଯେମିତି ମୁଁ 16 ଦିଶା କଥା ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛି, ତ ଗୋଟେ ଗୋଟେ ଦିଗ ଆପଣଙ୍କର 22.5 ଡିଗ୍ରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ତେଣୁ ତାହା 135 ଯୁକ୍ତ 11.25 ଆଉ 135 ବିଯୁକ୍ତ 11.25, ତା ଅର୍ଥ 123.75ରୁ 146.25 ପର୍ଯ୍ୟନ୍ତ ଆପଣଙ୍କର ସାଉଥ୍ ଇଷ୍ଟ ବା ଆଗ୍ନେୟ କୋଣ ହୋଇଥାଏ। ଏଇ ଯେଉଁ ଡିରେକ୍ସନଟି ଅଛି, ଏହାର ଯଦି ଆମେ ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଚାହିଁବା, ଏହାର ନାଁ ଭିତରେ ଏହାର ତତ୍ତ୍ୱ ମଧ୍ୟ ଲୁଚି ରହିଛି। ଯେମିତିକି ଅଗ୍ନିକୋଣ, ତା ଅର୍ଥ ଏଇଟା ଆପଣଙ୍କର ଅଗ୍ନି ତତ୍ତ୍ୱର ହେଇଥାଏ। ତେଣୁ ଆମର ସାଧାରଣତଃ ଆମେ ଯେତେ ପ୍ରକାର ଫାୟାର ଆକ୍ଟିଭିଟି ଆମର ଅଛି, ଡେ ଟୁ ଡେ ଲାଇଫରେ ଯେତେ ପ୍ରକାରର ଅଗ୍ନିକୁ ବେସ୍ କରିକି ଯେତିକି ପ୍ରକାରର କାର୍ଯ୍ୟକ୍ରମ ଆମେ କରୁଛନ୍ତି, ଆମେ ସାଧାରଣତଃ ଚିନ୍ତା କରିଥାଉ କି ଏଇ ଜୋନ୍ରେ କରିଲେ ତାର ବେଟର୍ ରେଜଲ୍ଟ ଆମକୁ ମିଳିବ। ଯେପରି ଅଗ୍ନିକୋଣ ଆପଣଙ୍କର ଫାୟାର ଜୋନ୍, ସେମିତି ଅଗ୍ନିର ପାଖ ମଧ୍ୟ ଆପଣଙ୍କର, ଯେମିତି ସାଉଥ୍ ଇଷ୍ଟ, ତା ପାଖରେ ହେଲା ସାଉଥ୍, ତା ପାଖରେ ହେଲା ସାଉଥ୍ ଅଫ୍ ସାଉଥ୍ ଇଷ୍ଟ। ତ ଏ ତିନିଟି ଯାକ ଜୋନ୍ ଆପଣଙ୍କର ଫାୟାର ଏଲିମେଣ୍ଟର। ତେଣୁ ଆପଣଙ୍କର ଯାହା କିଛି ବି ଆମର ଡେ ଟୁ ଡେ ଲାଇଫରେ ଫାୟାର ରିଲେଟେଡ଼ କାର୍ଯ୍ୟକ୍ରମ, ଆମେ ଏଇ ଜୋନ୍ରେ କରିବା ପାଇଁ ସଜେସନ୍ ଦେଇଥାଉ, ଯାହାଦ୍ୱାରା କି ଆମକୁ ବେଟର୍ ରେଜଲ୍ଟ ମିଳିଥାଏ। ଯେମିତିକି ଆପଣଙ୍କର ରୋଷେଇ ଘର ହେଲା କିମ୍ବା ଅନ୍ୟ କୌଣସି ଫାୟାର ଆକ୍ଟିଭିଟି। ଏମିତିକି ଆମେ ଏ ଜୋନ୍ରେ ଆପଣଙ୍କର ନାଲି ରଙ୍ଗ କରିବା ପାଇଁ ମଧ୍ୟ ସଜେସନ୍ ଦେଇଥାଉ, କାହିଁକିନା ନାଲି ଆପଣଙ୍କର ଫାୟାରକୁ ରିପ୍ରେଜେଣ୍ଟ କରିଥାଏ। ଆଉ ୟାର ଗୁଣତତ୍ତ୍ୱ ଖରାପ କରିବା କାରକ ଯଦି ଆମେ ଦେଖିବା, ତ ଆପଣଙ୍କର ଅଗ୍ନିକୁ ବଢ଼େଇଥାଏ ଆପଣଙ୍କର ବାୟୁ ତତ୍ତ୍ୱ। ଯେମିତି ମୁଁ ଆଗରୁ ଆପଣଙ୍କୁ କହିସାରିଛି, ପାଞ୍ଚଟା ଯାକ ଏଲିମେଣ୍ଟ, ପାଞ୍ଚଟା ଯାକ ତତ୍ତ୍ୱ କିଏ କାହାକୁ ବଢ଼େଇବ, କିଏ କାହାକୁ କମେଇବ, ସେ ବିଷୟରେ ମୁଁ ଯେମିତି ଆଗରୁ ଆଲୋଚନା କରିସାରିଛି, ତଥାପି ଆପଣଙ୍କ କହି ରଖିବା ପାଇଁ ଚାହିଁବି, ଅଗ୍ନିକୁ ବଢ଼େଇବା ପାଇଁକି ହେଲେ ଆମର ବାୟୁର ଆବଶ୍ୟକତା ରହିଛି। ବାୟୁ ତତ୍ତ୍ୱ ଯଦି ଅଗ୍ନି ସହିତ ସଂଯୋଗ ହୁଏ, ତେବେ ଅଗ୍ନିର ତତ୍ତ୍ୱକୁ ବଢ଼େଇ ଦେଇଥାଏ। ସେହିପରି ଭାବରେ ଯଦି ଆମେ ପୃଥିବୀ ତତ୍ତ୍ୱକୁ ଅଗ୍ନି ସହିତ ସଂଯୋଗ କରୁ, ତାହେଲେ ଅଗ୍ନି ତତ୍ତ୍ୱକୁ କମେଇ ଦେଇଥାଏ। ତ ଆମେ କେତେବେଳେ ବଢ଼େଇବା ଆବଶ୍ୟକ, କେତେବେଳେ କମେଇବା ଆବଶ୍ୟକ, ସେ ଜିନିଷ ଆମେ ଏଇ ହିସାବରେ ହିଁ କରିଥାଉ। ଅଗ୍ନିର ମୁଖ୍ୟ କାରଣ, ମାନେ ଆମ ଲାଇଫରେ ଯଦି ଆମେ ଚିନ୍ତା କରିବା, ଅଗ୍ନି ତତ୍ତ୍ୱ ଆମକୁ କ'ଣ ଦେଇଥାଏ? ଅଗ୍ନି ତତ୍ତ୍ୱ ଆମକୁ କ୍ୟାସ୍ ଫ୍ଲୋ ଦେଇଥାଏ। ଅଗ୍ନି ତତ୍ତ୍ୱ ଆମକୁ ପାୱାର ଆଣ୍ଡ କନଫିଡେନ୍ସ ଦେଇଥାଏ। ଅଗ୍ନି ତତ୍ତ୍ୱ ଆମକୁ ନେମ୍ ଆଣ୍ଡ ଫେମ୍ ଦେଇଥାଏ। ଅଗ୍ନି ତତ୍ତ୍ୱ ଆମକୁ ରିଲାକ୍ସେସନ୍ ଦେଇଥାଏ। ତ ଏଇ ଯେଉଁ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏଇ ସବୁଯାକ ଜିନିଷ ଆପଣଙ୍କର ଅଗ୍ନି ତତ୍ତ୍ୱ ଉପରେ ନିର୍ଭର କରିଥାଏ। ତ ଆପଣଙ୍କର ଯଦି ଏସବୁ ଜିନିଷରେ କିଛି ଅସୁବିଧା ପରିଲକ୍ଷିତ ହୁଏ, ତେବେ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିବା ଯେ ଆପଣଙ୍କର ଅଗ୍ନି ତତ୍ତ୍ୱରେ କୌଣସି ନା କୌଣସି ଜାଗାରେ କିଛି ଅସୁବିଧା ଅଛି, ଯାହା ପାଇଁକି ଆପଣଙ୍କୁ ଏ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେମିତିକି ଧରନ୍ତୁ, ଆପଣଙ୍କର ଯଦି ଅଗ୍ନି ତତ୍ତ୍ୱରେ ଆପଣ ନେଇକି ଜଳ ତତ୍ତ୍ୱ ରଖିଦେଲେ, ତେବେ ଜଳ ମଧ୍ୟ ଖରାପ ହେବ, ଅଗ୍ନି ତତ୍ତ୍ୱ ମଧ୍ୟ ଖରାପ ହେବ। ତେଣୁ ଆପଣଙ୍କର ଅଗ୍ନି ତତ୍ତ୍ୱରେ କେବେ ହେଲେ ଆପଣ ୱାଟର ଆକ୍ଟିଭିଟି କିଛି କରନ୍ତୁ ନାହିଁ, ଯେମିତି ଆମେ ସଜେସନ୍ ଦେଇଥାଉ। ସ୍ପେଶିଆଲି ଆପଣଙ୍କର ଯଦି ଆମେ ବାଥରୁମ୍ କଥା ଚିନ୍ତା କରିବା, ତାହେଲେ ଆପଣ ଘରେ ଯେକୌଣସି ଜାଗାରେ ଆପଣ ବାଥରୁମ୍ କରନ୍ତୁ, ତା ସହିତ କିଛି ଅସୁବିଧା ନାହିଁ। ଟଏଲେଟ୍ ସିଟ୍ କଥା ମୁଁ କହୁନି, ମୁଁ କେବଳ ବାଥରୁମ୍ କଥା ହିଁ କହୁଛି ଆପଣଙ୍କୁ। ଆପଣ ଘରର ଯେକୌଣସି ଜାଗାରେ ବାଥରୁମ୍ କରନ୍ତୁ, ତା ଦେହରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଅଗ୍ନି ତତ୍ତ୍ୱ, ଯେଉଁ ଜାଗା ମୁଁ ଆପଣଙ୍କୁ କହିଲି, south east, south, south of south east, ଏଇ ତିନିଟି ଜାଗାରେ ଯଦି ଆପଣ ବାଥରୁମ୍ ରହିଯାଉଛି ବା ଆପଣ କୌଣସି ପ୍ରକାର ୱାଟର ଏଲିମେଣ୍ଟର ଆକ୍ଟିଭିଟି କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏଥିରୁ ଆପଣଙ୍କୁ ଅସୁବିଧା ପରିଲକ୍ଷିତ ହେବ ବା କୁଫଳ ମିଳିବ। କିନ୍ତୁ ଏଇ ତିନୋଟି ଜାଗାକୁ ଛାଡ଼ିଦେଲା ପରେ ଆପଣ ଘରେ ଯେକୌଣସି ଜାଗାରେ ଯଦି ବାଥରୁମ୍ କରନ୍ତି, ତାହେଲେ ତା'ର କୌଣସି ଅସୁବିଧା ନାହିଁ। ମନେ ରଖନ୍ତୁ, ମୁଁ ଟଏଲେଟ୍ ସିଟ୍ କଥା କହୁନାହିଁ। ଟଏଲେଟ୍ ସିଟ୍ କମ୍ପ୍ଲିଟଲି ଅଲଗା ଜିନିଷ। ଖାଲି ବାଥରୁମ୍ର କଥା ମୁଁ କହୁଛି, ଗୋଟେ ଗାଧୁଆ ଘର। କିନ୍ତୁ ଟଏଲେଟ୍ ସିଟ୍ ଯଦି ଆପଣ ରଖିବେ, ତାର ପୁଣି ଆମକୁ ଜୋନ୍ ୱାଇଜ୍ ଦେଖିବାକୁ ପଡ଼ିବ, କେଉଁ ଜୋନ୍ରେ କ'ଣ ରଖିପାରିବା ଦରକାର। ସ୍ପେଶିଆଲି ଟଏଲେଟ୍ ସିଟ୍କୁ ଆମେ ନେଗେଟିଭ୍ ଏଲିମେଣ୍ଟ ବୋଲିକି ଧରିଥାଉ। ତେଣୁ ଆମେ କୌଣସି ଜାଗାରେ ବି ଯଦି ଟଏଲେଟ୍ କରୁଛନ୍ତି, ଦେନ୍ ସେ ଜୋନ୍ର ପଜିଟିଭନେସ୍ ବା ନେଗେଟିଭନେସ୍କୁ ଆମେ ସେଇଥିରୁ ହିଁ ଡିଫାଇନ୍ କରିପାରିଥାଉ। ତ ଇଏ ତ ଥିଲା ଆମର ଅଗ୍ନି ତତ୍ତ୍ୱ ବା ଅଗ୍ନି କୋଣ ବା ଆଗ୍ନେୟ କୋଣର କଥା। ତା ବ୍ୟତୀତ ଆମେ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରିବା। ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଜଣେ ଭଦ୍ର ବ୍ୟକ୍ତିଙ୍କର ଗୋଟେ କମେଣ୍ଟ ଆସିଥିଲା ଯେ ମୁଁ ସେ ଭିଡ଼ିଓ ଦେହରେ ଯେମିତି ଲେଖିଥିଲି କି ଆପଣଙ୍କର ଭୁଲ ଦିଗରେ ୱାସିଂ ମେସିନ୍ ଆପଣଙ୍କୁ କାଙ୍ଗାଳ ମଧ୍ୟ କରିଦେଇଥାଇପାରେ। ତ ବନ୍ଧୁ ଜଣେ ଲେଖିଥିଲେ, ତା ଦେହରେ ଆପଣଙ୍କର କମେଣ୍ଟ ଦେଇଥିଲେ ଯେ ଏଇଟା ବିଭ୍ରାନ୍ତିକର କଥା, ଆପଣ ଯେଉଁ ଜିନିଷଟି ଲେଖିଛନ୍ତି ତା'ର କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଜଣେ ଇଞ୍ଜିନିୟର। ମୋର ଲାଇଫ୍ ମାନେ ଥ୍ରୁ ଆଉଟ୍ ମୋ ଲାଇଫ୍ ଭିତରେ ମୁଁ ବହୁତ ଜାଗାରେ ମେସିନ୍ ଇନଷ୍ଟଲେସନ୍ କରିଛି। ତ କୌଣସି ମେସିନ୍ର କିଛି ନେଗେଟିଭିଟି, ପଜିଟିଭିଟି ସେମିତି କିଛି ନଥାଏ। ତ ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା ବର୍ତ୍ତମାନ। ବାବୁଙ୍କ କଥା ଯଦି ଆମେ ଦେଖିବା, ତ ପ୍ରତ୍ୟେକ ଜିନିଷ କିଛି ନା କିଛି ଏନର୍ଜି ରାଡ଼ିଏଟ୍ କରିଥାନ୍ତି। ଆପଣଙ୍କର ଗୋଟେ ପେନ୍ ମଧ୍ୟ ଆପଣଙ୍କର କିଛି ଏନର୍ଜି ରାଡ଼ିଏଟ୍ କରିଥାଏ। ଗୋଟେ ସାମାନ୍ୟ ଛୁଞ୍ଚି ଯଦି ଆପଣ ଦେଖିବେ, ତାର ବି ମଧ୍ୟ ତା ଦେହରୁ ବି ମଧ୍ୟ ଏନର୍ଜି ରାଡ଼ିଏଟ୍ ହେଇଥାଏ। ଏମିତିକି ବଡ଼ ବଡ଼ ମେସିନ୍ ପର୍ଯ୍ୟନ୍ତ ମଧ୍ୟ। ତେଣୁ ପ୍ରତ୍ୟେକ ଜିନିଷ ଯାହା ଆମ ଆଖପାଖରେ ଦେଖାଯାଉଛି, ଯାହା ଆମେ ୟୁଜ୍ କରୁଛେ, ଯାହା ଆମେ ବ୍ୟବହାର କରୁଛେ ବା ଯେଉଁଗୁଡ଼ିକ ଆମ ସାଙ୍ଗରେ ଅଛି, ପ୍ରତ୍ୟେକ ଜିନିଷ କିଛି ନା କିଛି ତତ୍ତ୍ୱ ସହିତ ରିଲେଟେଡ଼୍ ଆଉ ପ୍ରତ୍ୟେକ ଜିନିଷର କିଛି ନା କିଛି ଏନର୍ଜି ରେଡ଼ିଏସନ୍ ଅଛି। ତ ଯଦି ଗୋଟେ ଏନର୍ଜି ଗୋଟେ ଜାଗାରୁ ବାହାରୁଛି, ସେ ଏନର୍ଜି ଆପଣଙ୍କର ପଜିଟିଭ୍ ଏନର୍ଜି ହେବ କି ନେଗେଟିଭ୍ ଏନର୍ଜି ହେବ, ସେ ଜିନିଷ ଡିଫାଇନ୍ ହେଇଥାଏ ଆପଣଙ୍କର ଜୋନ୍ରୁ ବା ସେଇ ଜିନିଷର ଏଲିମେଣ୍ଟରୁ। ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଟଏଲେଟ୍ ସିଟ୍କୁ ଆମେ ସଦାବେଳେ ପାଇଁକି ଗୋଟେ ନେଗେଟିଭ୍ ଏଲିମେଣ୍ଟ ବୋଲିକି ଧରିଥାଉ, ସେଇ ହିସାବରେ ଆପଣଙ୍କର ଏଲିମେଣ୍ଟ ଡିଫାଇନ୍ ହେଇଥାଏ, କେଉଁଟା ପଜିଟିଭ୍ ଏଲିମେଣ୍ଟ, କେଉଁଟା ନେଗେଟିଭ୍ ଏଲିମେଣ୍ଟ, କେଉଁ ଏଲିମେଣ୍ଟ କେଉଁ ଜୋନ୍ରେ ରହିବା ଦରକାର। ସେ ସବୁ ଜିନିଷର ଗୋଟେ ନିୟମାବଳୀ ଅଛି, ଯେଉଁଟାକୁ ଆମେ ବାସ୍ତୁରେ ଫଲୋ କରିଥାନ୍ତି। ତ ୱାସିଂ ମେସିନ୍ କଥା ଯଦି ପର୍ଟିକୁଲାରଲି ଆମେ କହିବା, ୱାସିଂ ମେସିନ୍ର କାମ ହେଲା ପ୍ରତ୍ୟେକ ଜିନିଷ ସେମାନେ କପଡ଼ା ଆମର ସଫା କରିବ। କେଉଁ ପ୍ରୋସେସ୍ରେ ସଫା କରୁଛି? ସେ ବେଳେ କ୍ଲକ୍ ୱାଇଜ୍ ବୁଲୁଛି, ବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ଏଇ ହିସାବରେ ବୁଲିକି ଆପଣଙ୍କର ସଫା କାର୍ଯ୍ୟକ୍ରମ କରୁଛି ସେ। ତ ତାକୁ ଯଦି ଆମେ ଭାବି ନିଅନ୍ତୁ, ମୁଁ ଆଜି ଅଗ୍ନିକୋଣ କଥା ବର୍ତ୍ତମାନ କଥା ହେଉଛି। ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟର ଡିରେକ୍ସନ୍ ଆପଣଙ୍କୁ କ୍ୟାଶ୍ ଲିକ୍ୱିଡ଼ିଟି ଦେଇଥାଏ ବା ପଇସା ଦେଇଥାଏ। ତ ଆପଣ ଯଦି ଭୁଲରେ ବି ନେଇକି ୱାସିଂ ମେସିନ୍ ସାଉଥ୍ ଇଷ୍ଟରେ ରଖି ଦେଉଛନ୍ତି, ଆପଣଙ୍କର କ୍ୟାଶ୍ ଫ୍ଲୋ ଯେତେବେଳେ ଆବଶ୍ୟକ ସେତେବେଳେ ଆସିବନି। ଯେତେବେଳେ ତ କ୍ୟାଶ୍ ଫ୍ଲୋର ତ ଆବଶ୍ୟକତା ସଦାବେଳେ ପାଇଁ ରହିଥାଏ। କ୍ୟାଶ୍ ଫ୍ଲୋ ଆପଣଙ୍କର ବେଳେ ଆସିବ, ବେଳେ ଆସିବନି, ବେଳେ ଆସିବ, ବେଳେ ଆସିବନି। କ୍ୟାଶ୍ ଫ୍ଲୋ ଗୋଟେ ଥର ଆସିବ, ପୁଣି ଗୋଟେ ଥର ଆସିବନି, ଗୋଟେ ଥର ଆସିବ, ଗୋଟେ ଥର ଆସିବନି। ଏ ୱାଇଜ୍ ଆପଣଙ୍କର ରେଜଲ୍ଟ ଆପଣଙ୍କର ୱାସିଂ ମେସିନ୍ ସାଉଥ୍ ଇଷ୍ଟ ଡିରେକ୍ସନରେ ଦେବ। ପର୍ଟିକୁଲାରଲି ସେ ଭାଇଙ୍କୁ ମୁଁ କହୁଛି, ଆପଣ କେବେ ପରୀକ୍ଷା ମଧ୍ୟ କରେଇକି ଦେଖନ୍ତୁ। ମୁଁ କେବେ ସଜେଷ୍ଟ ତ କରିବିନି ଆପଣଙ୍କୁ ଯେ ଆପଣଙ୍କର କ୍ଷତି ହେଉ, ମୁଁ କେବେ ଚାହିଁବିନି ଭଗବାନ ଆପଣଙ୍କର କିଛି କ୍ଷତି ନ କରନ୍ତୁ। ବଟ୍ ଆପଣ ଯଦି ପାଠ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ, କିମ୍ବା ଯଦି କୌଣସି ଜାଗାରେ ଅଛି, ଆପଣ ଡିଫାଇନ୍ କରିକି ଦେଖନ୍ତୁ ରେଜଲ୍ଟ ସେୟା ଆସୁଛି କି ନାହିଁ। ତାପରେ ଆପଣ କୁହନ୍ତୁ ମୋତେ, ଷ୍ଟେଟମେଣ୍ଟ ଆପଣଙ୍କର କମେଣ୍ଟ କୁହନ୍ତୁ, ବା ମୋତେ, ମୁଁ ଫୋନ୍ ନମ୍ବର ମଧ୍ୟ ମୋର ଭିଡ଼ିଓ ମାନଙ୍କରେ ଦେଉଛି, ମୋତେ ଡାଇରେକ୍ଟ କଲ୍ କରି କୁହନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହା ହେଉଛି କି ନ ହେଉଛି, ମୁଁ ସେ କଥା ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିପାରିବି। ତ କୌଣସି ଜିନିଷ ବାବଦରେ ଆମେ କିଛି କହିବା ପୂର୍ବରୁ, ଏମିତିକି ମୁଁ ମଧ୍ୟ, ମୋତେ ଯଦି କୌଣସି ଜିନିଷ କେବେ ମୁଁ ଦେଖେ ବା କୌଣସି ଜାଗାରୁ ଶୁଣେ, କୌଣସି ଜାଗାରୁ ପଢ଼େ, ତାକୁ ମୁଁ କାହାକୁ ଆଉ ମୋର ନେକ୍ସଟ ଲୋକକୁ କହିବା ପୂର୍ବରୁ ମୁଁ ତାକୁ ନିଜ ଉପରେ ଆଗ ଇମ୍ପ୍ଲିମେଣ୍ଟ କରେ, ତା'ର ରେଜଲ୍ଟ ଦେଖେ, ଦୁଇଟା ତିନିଟା ଜାଗାରେ ଦେଖେ। ରେଜଲ୍ଟ ଯଦି ଠିକ୍ ଅଛି, ତାହେଲେ ଷ୍ଟେଟମେଣ୍ଟ ଠିକ୍। ତାପରେ ମୁଁ ସେ ଜିନିଷଟାକୁ କ୍ୟାରି ଫରୱାର୍ଡ଼ କରେ, ଆଉ କାହାକୁ କୁହେ। ତ ମୁଁ ଯାହା ବି ଆପଣଙ୍କୁ କହୁଛି, କୌଣସି ଜିନିଷ ମନଗଢ଼ା କଥା ନୁହେଁ, ଶାସ୍ତ୍ରୀୟ ସମ୍ବନ୍ଧ। ଖାଲି ଶାସ୍ତ୍ର ସମ୍ବନ୍ଧ ନୁହେଁ, ତାକୁ ପ୍ରାକ୍ଟିକାଲି ମୁଁ ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ କରିଛି। ପ୍ରଥମେ ନିଜ ଉପରେ କରିଛି, ତାପରେ ମୋ ନିୟର ଆଣ୍ଡ ଡିୟର ଲୋକମାନଙ୍କ ଉପରେ କରିଛି। ତା ଦେହରୁ ରେଜଲ୍ଟ, ଭଲ ରେଜଲ୍ଟ ପାଇଛି ଆଉ ଅନ୍ୟମାନଙ୍କୁ ମଧ୍ୟ ସଜେସନ୍ ଦେଇଛି, ସେମାନେ ମଧ୍ୟ ଭଲ ରେଜଲ୍ଟ ପାଇଛନ୍ତି। ପାଇଲା ପରେ ଯାଇକି ମୁଁ ଆପଣଙ୍କୁ ଏସବୁ ଜିନିଷ ସଜେଷ୍ଟ କରୁଛି। ଆଉ ଆପଣଙ୍କୁ ପର୍ଟିକୁଲାରଲି ସେଇ ଭାଇଙ୍କୁ କହି ରଖିବା ପାଇଁ ଚାହିଁବି, ମୁଁ ଭିଡ଼ିଓ ହୁଏତ ଏବେ ନୂଆ ନୂଆ କରି ଆରମ୍ଭ କରୁଥାଇପାରେ, ୟୁଟ୍ୟୁବ୍ ବା ଏଇ ଚ୍ୟାନେଲ୍ ନୂଆ କରି ଆରମ୍ଭ କରୁଥାଇପାରେ, କିନ୍ତୁ ମୋର ଏଇ ରିସର୍ଚ୍ଚ ବିଗତ 10 ବର୍ଷ ହେଲାଣି ମୁଁ କରୁଛି। ତ ଯଦି ଆପଣଙ୍କୁ କିଛି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ତାକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ମୁଁ ଯାହା ଆପଣଙ୍କୁ ଟିପ୍ସ ଦେଉଛି, ଆପଣ ତାକୁ ହିଁ ବେସ୍ କରିକି ପରୀକ୍ଷା କରନ୍ତୁ। ଦେନ୍ ଆପଣ ନିଜେ ବୁଝିଯିବେ କ'ଣ ତା'ର ରେଜଲ୍ଟ ଆସିଲା ନ ଆସିଲା। ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି। ଭାଇଙ୍କର ଯେଉଁ କମେଣ୍ଟଟି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ପର୍ଟିକୁଲାରଲି ସେଇ ଭାଇଙ୍କୁ ମଧ୍ୟ ରିକ୍ୱେଷ୍ଟ କି ଆପଣଙ୍କୁ ଯେଉଁ କଥା ମୁଁ କହିଲି, ତ ଦେଖନ୍ତୁ, ଟ୍ରାଏ କରନ୍ତୁ, ତାପରେ ନିଜେ ଜାଣିଲା ପରେ ମୋତେ ରିପ୍ଲାଏ ଦିଅନ୍ତୁ। ବା ଯଦି କୌଣସି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମଧ୍ୟ କୁହନ୍ତୁ। ମୁଁ ଆପଣଙ୍କୁ ଯେଉଁଟା ସଠିକ୍ ଜିନିଷ, ଯେଉଁଟା ମୋ ନଲେଜ ଭିତରେ ଅଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ। ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତିକି ଯଦି ଆପଣ କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ଜିନିଷ ବାବଦରେ ଆପଣଙ୍କର ଜିଜ୍ଞାସା ଅଛି, ଆପଣ ସେ ଯଦି ବାସ୍ତୁ ରିଲେଟେଡ଼ ସ୍ପେଶିଆଲି, ତ ଆପଣ ସେ ଜିନିଷ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତା ଉପରେ ନିଶ୍ଚିନ୍ତ ଭାବରେ କଣ୍ଟେଣ୍ଟ ବନେଇବି। ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।